राज्य राजनीति में वरिष्ठ कांग्रेस नेता लुलु महापात्र बेस्ट प्रतिष्ठा और पतिहारा अवर्तमान में परिवार जाउछन्ति भारतीय जनता पार्टी को ए संक्रांत में सीधासलख आलोचना करने आम सहित अच्छा स्वर्गत महापात्र भाई ललित विद्याधर महापात्र आसत आलोचना करवा आज्ञा कौन प्रथम प्रतिक्रिया आपत भारतीय जनता पार्टी को जाऊँ आसंता 14 तारीख चर्चा हो आसंता 14 तारीख दिन भुवनेश्वर प्रदर्शनी पड़िया रे विधिवत भाव रे भारतीय जनता पार्टी को जॉइन करुछि मो परिवार एवं लुलुर अनेक समर्थक से दिन भारतीय जनता पार्टी रे योगदान लुलु सिन्हार अनेक सदस्य से आम सहित जॉइन करेंगे। ओके ठीक अच्छे आप संक्रांत में जिते बड़े आप सहित आप मिशुंट उपासना महापात्र जेकि गोटे बड़ चर्चा चली उपासना महापात्र को लेकिन राज्य राजनीति में सहित आलोचना कर संक्रांत माँ भाई भौनी भाउज समस्त सहित विधिवत भाव आलोचना हो ब्रह्मगिरी जनसाधारण सहित आम आलोचना करूँ सबू लुलुर अनेक शुभचिंतक सारा ओडिशार शुभचिंतक सहित आलोचना करूँ आलोचना पर आज ये निष्पत्ति अच्छा समर्थक ये जी बर्तन जेहेतु राज्य अगणित समर्थक थे लुलु प्रेमी थे के समर्थक मानक नहीं आप भारतीय जनता पार्टी जोगदेव देखिए प्रदर्शन पड़िया तो 14 तारीख निकटतर होगा आपने देखिए कैसे समर्थक आसुँची भाव में सभाटी होने देखिए सर संक्रांत जेहतु ब्रह्मगिरी लुलु बाबू गोटे वरिष्ठ अनेक प्रतिष्ठा पतिहार था प्रचुर समर्थक थे ब्रह्मगिरी सहित आलोचना कर प्रथम कही मु ब्रह्मगिरी सबू ब्लक सबू पंचायत लुलुर सहयोगी एवं समस्त कर्मी सहित आलोचना कर ये निष्पत्ति नौ संजय सहित जो पूरा फाइट हे भारत जनता पार्टी गलापर से जो टक्कर थी कांग्रेस में बीजेपी गलापर से टक्कर रही से निष्पत्ति आगामी दिन में ब्रह्मगिरीवासी ही देवे तेज निश्चित भाव आप शुणुते कि रही प्रतिक्रिया ललित विद्याधर महापात्र जेहेतु आगे निर्वाचन आसूसी ता पूर्व भारत जनता पार्टी योगदान केत फायदे तो समय कह राज्य सरकार को स्थाणुता और अपारगता विरुद्ध बीजेपी पक्ष आरंभ कर हक्र लड़ई आज 18 तारीख पर्यंत चलो ये कार्यक्रम राज्यर 1001 मंडल कार्यक्रम चलो आज जहाँकि लिंगराज मंडल पक्ष जल सत्याग्रह आरंभ हो जाए सीधासल आलोचना करवा आम सहित अच्छा वरिष्ठ नेता अमीय दास सहित आलोचना करवा आज जल सत्याग्रह कर दाबी कौन रोच आमर दाबी रोच तुरंत बिंदुसागर को स्वच्छ एवं निर्मल कर जिते दिन पर्यंत बिंदुसागर को स्वच्छ एवं निर्मल कर सरकार चेता न पशिची वर्तमान ये आरंभ होला ये आरंभ जल सत्याग्रह होला आपर राजरास्तार लड़ई हम किमी देखुं युणी आंदोलन जो कराऊम निर्वाचन मंडल आज लिंगराज मंडल पक्ष आरंभ हो आंदोलन आपणकर केत बाट जी देखु ये गोटे क्षेत्र पवित्र क्षेत्र बिंदुसागर आम इतिहास आम संस्कृति आपको ये सरकार मत छाड़े यार पैसा को मत खाई खराब कर आज आम ये जल सत्याग्रह कर सरकार चेते देवाई चाहूँ जे आगामी दिन ये भूल न हो सुधार चेषा कर बर्तमान आम ये नवीन सरकार मैंने उपरे बहुत असंतुष्ट ये भाया गोटे पुष्करिणी सिटी मझीरे रहीकि भी तार कौन उन्नति चिंता करूना सबू ये स्थानीय विधायक सीए गोटे बड़ चोर बर्तमान तक विरुद्ध भी आम खूब शीघ्र पदक्षेप नबू ये बीजेडी मात्र सरकार गोटे मात्र नमूना आप देखुं जहाँ संस्कृति के खंडन करुच्ची क्षमा क्षमा दि जापर आगामी दिन में भारतीय जनता पार्टी यहाँ पुनः आंदोलन करना कड़ा कर कड़ी निंदा कर समग्र स्वच्छता जार आचार चरित्र जो सरकार स्वच्छता ना स्वच्छता लड़े चलती बिंदुसागर में नहीं जल सत्याग्रह चलती कौन कह आज्ञा दीप दल अंधार भाया एमएलए पड़ोसी मुख्यमंत्री पड़ोसी किंतु बिंदुसागर स्वच्छता उपरे कहार नजर ना दृष्टिक्षेप ना खाली निजर निजर स्वार्थता राजनीति कर लोक मान सेवाई नुहे निश्चित भाव देखुले जार सीधा विजुआल कैमेरामैन आलोक मिश्र को कहबी किपर भाव बिंदुसागर कूल में बर्तमान चली जो जल सत्याग्रह हक्र लड़ाई कथा कहुच्छे आज जो कार्यक्रम आरंभ हो जा 1001 मंडल कार्यक्रम हम सीधा सड़क भाव जो लड़ाई दि जाएगी राज्य सरकार के विरुद्ध विध्वंस डाकरा दि जाएगी राज्य सरकार स्थाणुता और अपारगता विरुद्ध में लड़ाई दि जाएगी लड़ाई आगे जोरदार करवा बीजेपी कार्यकर्ता मैंने चेतावनी।
କଳାହାଣ୍ଡିର କରିତ କର୍ମା କୋଟିପତି ଠିକାଦାର ବଣ୍ଟି ଅଗ୍ରୱାଲ ଏବଂ ତାଙ୍କ ପରିବାର ଏବେ ପୋଲିସ କ୍ୟାନରରେ। ତେବେ ଗୋଟିଏ କି ଦୁଇଟି ଥାନା ନୁହେଁ, ବରଂ ଚାରି ଚାରିଟି ଜିଲ୍ଲାର ବିଭିନ୍ନ ଥାନାରେ ବଣ୍ଟି ଏବଂ ତାଙ୍କ ପରିବାର ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ତେବେ ଯେତେବେଳେ ବଣ୍ଟି ଅଗ୍ରୱାଲଙ୍କ ଜାଲ ଟିଡିଆର ଘଟଣା ସାଧାରଣରେ ଚର୍ଚ୍ଚାର ପରିଧିକୁ ଆସିଲା, ସେତେବେଳେ ବଣ୍ଟି ଅଗ୍ରୱାଲ ଭବାନୀପାଟଣା ସହରରେ ଘୁରି ବୁଲୁଥିଲେ। ଭବାନୀପାଟଣା ଟାଉନ ଥାନାରେ ବଣ୍ଟି ଏବଂ ସୁରଜ ଇନ୍ଫ୍ରା ବା ରାଜେନ୍ଦ୍ର ଅଗ୍ରୱାଲଙ୍କ ନାମରେ ଯେତେବେଳେ ମାମଲା ରୁଜୁ ହେଲା, ତାର ଠିକ ଦୁଇ ଦିନ ପୂର୍ବରୁ ବଣ୍ଟି ଅଗ୍ରୱାଲ ପରିବାର ସହିତ କଳାହାଣ୍ଡିରୁ ରଫୁ ଚକ୍କର ହୋଇଗଲେ। 21 ଦୋସ୍ତଙ୍କୁ ଦୁଇ ଜଣ ଅଛନ୍ତି ଏଥିରେ, ବଣ୍ଟି କୁମାର ଅଗ୍ରୱାଲ ଏବଂ ତାଙ୍କ ମିସେସ୍ ଦୁଇ ଜଣ TDRs ଦେଇକରି ସେମାନେ ଗଭର୍ଣ୍ଣମେଣ୍ଟ ୱାର୍କସ ଏଭେଲ କରିଛନ୍ତି, କଣ୍ଟ୍ରାକ୍ଟିଂ ୱାର୍କସ। ଏ ବିଷୟରେ ସାଧାରଣରେ ହେଉଥିବା ଚର୍ଚ୍ଚାକୁ ଯଦି ବିଶ୍ୱାସକୁ ନିଆଯାଏ, ତାହେଲେ ବଣ୍ଟି ଅଗ୍ରୱାଲ ଏହି କିଛି ଦିନ ଭିତରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଛନ୍ତି। କଥା ହେଉଛି ଯେ ମାମଲା ରୁଜୁ ହେବାର ଏତେ ଦିନ ପରେ ବି ପୋଲିସ ଯେହେତୁ ବଣ୍ଟି ବା ତାଙ୍କ ପରିବାରର ଟେର୍ ପାଉନାହିଁ, ପୋଲିସର ଲମ୍ବା ହାତ ପ୍ରକୃତରେ ବଣ୍ଟି ଅଗ୍ରୱାଲଙ୍କ ଯାଏଁ କେବେ ପହଞ୍ଚିବ, ଏବେ ତାରି ଉପରେ ସଭିଙ୍କ ନଜର। ମାଛକୁଣ୍ଡ ଥାନା ପୋଲିସର ପେଟ୍ରୋଲିଂ ଟିମ୍ ଉପରକୁ ଗୁଳିମାଡ଼ ଘଟଣାକୁ ଅତି ଗୁରୁତର ସହ ନେଇଛି ଓଡ଼ିଶା ପୋଲିସ। ଏ ସଂକ୍ରାନ୍ତରେ ଯାହା ଆମେ DGP ଡାକ୍ତର RP ଶର୍ମାଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେ SPଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଗତକାଲି ରାତି ପାଖାପାଖି 7:30-8 ସମୟରେ ଗୋଟିଏ ସୂଚନା ମାଛକୁଣ୍ଡ ଥାନା ଇନ୍ସପେକ୍ଟରଙ୍କ ପାଖରେ ପହଞ୍ଚିଥିଲା ଏବଂ ସେ ସୂଚନା ମୁତାବକ ଏକ ବହୁତ ବଡ଼ ଗଞ୍ଜେଇ କାରବାର ବା ଡିଲ୍ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଖବର ପାଇବା ପରେ ତୁରନ୍ତ ମାଛକୁଣ୍ଡ ଥାନା ଇନ୍ସପେକ୍ଟର ସଦଳ ବଳେ ଘଟଣାସ୍ଥଳକୁ ଯାଇଥିଲେ, ତାଙ୍କ ସହିତ SI ପ୍ରଦୀପ ନାୟକ ମଧ୍ୟ ଥିଲେ। ପୋଲିସ କିଛି କରିବା ପୂର୍ବରୁ ବା ଗାଡ଼ିରୁ ଓହ୍ଲାଇବା ପୂର୍ବରୁ ହଠାତ୍ ପୋଲିସ ଉପରକୁ ଅତର୍କିତ ଆକ୍ରମଣ ହୋଇଥିଲା ଏବଂ ଏଥିରେ ମାଛକୁଣ୍ଡ ଥାନାର SI ପ୍ରଦୀପ ନାୟକ ଆହତ ହୋଇଥିଲେ, ଗୋଟିଏ ଗୁଳି ତାଙ୍କ ବେକକୁ ଛୁଇଁ ଚାଲିଯାଇଥିଲା। ତା ପରବର୍ତ୍ତୀ ସମୟରେ ପୋଲିସ ପାର୍ଟି ସେଠାରୁ ଫେରି ଆସିଥିଲା। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଦେଖି ପୋଲିସ ଏହା ଗଞ୍ଜେଇ ମାଫିଆଙ୍କର କାର୍ଯ୍ୟ ହୋଇଥାଇପାରେ ବୋଲି ଅନୁମାନ କରୁଛି, କିନ୍ତୁ ପୁରା ଘଟଣାର ତଦନ୍ତ ଶେଷ ପରେ ହିଁ ବାସ୍ତବିକ କୁହାଯାଇପାରିବ ଯେ ଘଟଣାର ପଛରେ କାହାର ହାତ ଅଛି। ଭେରିଫିକେସନ୍ କରିବା ସମୟରେ ହଠାତ୍ ଗୁଳି ଚାଳନା ହେଲା ଗୋଟେ ପଟରୁ, ସେଥିରେ ଜଣେ ତାଙ୍କର ସବ୍ ଇନ୍ସପେକ୍ଟରକୁ ନେକ୍ରେ ଗୋଟେ ଗୁଳି ବୁଲେଟ୍ ବ୍ରଶ କରିକିରି ବାହାରିଲା, ତାପରେ ତାଙ୍କୁ ଗୋଟେ ଏବ୍ରେଜନ୍ ଇଞ୍ଜୁରି ହୋଇଗଲା। ଯାଞ୍ଚ କରିବା ପାଇଁ SP କୋରାପୁଟ ଅଲରେଡ଼ି ଦାୟିତ୍ୱ ଦେଇଛି। ସମ୍ପୂର୍ଣ୍ଣ ଯାଞ୍ଚ ହେବା ପରେ ଜଣାପଡ଼ିବ ଯେ ସେମାନେ ଗାଞ୍ଜା ସ୍ମଗ୍ଲର୍ସ ମାନେ ଥିଲେ କି ଅନ୍ୟ କିଏ ଲୋକ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି। NDPS ଗାଞ୍ଜା ଧରିବା ଟାଇମ୍ରେ ଘଟଣା ଘଟିଛି, ଫାୟରିଂ ଘଟଣା ହେଇଛି, ସେଠି ଆମେ ଅଫିସରକୁ କିଛି ଇଞ୍ଜୁରି ହେଇଛି, ବଟ୍ ହି ଇଜ୍ ଆଉଟ୍ ଅଫ୍ ଡେଞ୍ଜର। ଇଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଆର୍ ଆମେ ଆଜ୍ ପର୍ ଯେଉଁ ଆମେ କରିବା କଥା ତାକୁ କଣ୍ଟ୍ରୋଲ କରିବା ପାଇଁ ଆଗରୁ ବି କାଫି ପଦକ୍ଷେପ ନିଆ ହେଇଛି। ଆମେ ଆଉ ଟିକେ ତାକୁ ଅର୍ ଟିକେ କସିସ୍ ରହିକି ଆଉ ଟିକେ ତାକୁ ଏନ୍ଫୋର୍ସମେଣ୍ଟ କରିବୁ। ପୂର୍ବରୁ ଯାହା ନଜିର ଅଛି, ଗଞ୍ଜେଇ ମାଫିଆମାନେ ସାଧାରଣତଃ ମାଓବାଦୀମାନଙ୍କୁ ନିଜ ଢାଲ କରି ବ୍ୟବସାୟ କରିଥାନ୍ତି ଏବଂ ସେଥିରୁ ଉପାର୍ଜିତ ହୋଇଥିବା ଅର୍ଥକୁ ବା ଗଞ୍ଜେଇ ବ୍ୟବସାୟରୁ ଉପାର୍ଜିତ ହୋଇଥିବା ଅର୍ଥକୁ ମାଓବାଦୀମାନଙ୍କୁ ପ୍ରଦାନ କରିଥାନ୍ତି ଏବଂ ସେହି ଅର୍ଥରେ ହିଁ ମାଓବାଦୀମାନେ ନିଜ ସାମ୍ରାଜ୍ୟକୁ ବଳବତ୍ତର ରଖିଥାନ୍ତି। ତେବେ ଏହି ଘଟଣା ପଛରେ ମାଓବାଦୀମାନଙ୍କର ହାତ ଥିବା ମଧ୍ୟ ପୋଲିସ ଅନୁମାନ କରୁଛି। ତେବେ ଯଦି ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା, ଏହା ପଛରେ କାହାର ହାତ ଅଛି ତାହା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଯଦି ଗଞ୍ଜେଇ ମାଫିଆ ବାସ୍ତବିକ ପୋଲିସର ପେଟ୍ରୋଲିଂ ପାର୍ଟି ଉପରକୁ ଗୁଳିମାଡ଼ କରିଥାନ୍ତି, ନିଶ୍ଚିତ ଭାବେ ଏହା ଗଞ୍ଜେଇ ମାଫିଆଙ୍କର ପୋଲିସକୁ ଏକ ଶକ୍ତ ଚାପୁଡ଼ା ବୋଲି ଆମେ କହିପାରିବା। ଦିଗପହଣି ଥାନା ଅନ୍ତର୍ଗତ ପୁଞ୍ଜିକାୟା ଛକ ନିକଟରେ ଥିବା ସୁଇଟ୍ ଲାଇଟ୍ ହୋଟେଲରେ ଗତ 3 ରାତିରେ ହୋଇଥିବା ନିର୍ମମ ହତ୍ୟାକାଣ୍ଡରେ ଆଜି ମିଳିଛି ପୋଲିସକୁ ବଡ଼ ସଫଳତା। ହତ୍ୟାକାଣ୍ଡରେ କୁରେଶ ଗୌଡ଼ ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ବେଳେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କେଶବ କୁଣ୍ଡୁ ଓରଫ ଫେସାକାଳିଆକୁ ଗତକାଲି ବ୍ରହ୍ମପୁର ପୋଲିସ ବ୍ରହ୍ମପୁର ନିକଟରେ ଏନ୍କାଉଣ୍ଟର କରି କାବୁ କରିଥିଲା। ତେବେ ଏହି ଘଟଣାରେ ଅନ୍ୟ 5 ଅଭିଯୁକ୍ତଙ୍କୁ ଆଜି ଦିଗପହଣି ଥାନା ପୋଲିସ ଗିରଫ କରି ଆଜି JMFC କୋର୍ଟକୁ ଚାଲାଣ କରିଛି। କୁରେଶ ଗୌଡ଼ ହତ୍ୟାକାଣ୍ଡର ହତ୍ୟାକାରୀମାନଙ୍କୁ ଧରିବା ପାଇଁ ଉଭୟ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ଚାଲିଥିଲା ବିଧିବଦ୍ଧ ତଦନ୍ତ। ତେବେ ଗତକାଲି ଅପରାହ୍ନରେ ବ୍ରହ୍ମପୁର ପୋଲିସ ପକ୍ଷରୁ ହୋଇଥିବା ଏନ୍କାଉଣ୍ଟରରେ କୁରେଶଗୌଡ଼ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କେଶବ କୁଣ୍ଡୁ ଓରଫ ଫେସାକାଳିଆଙ୍କୁ ପୋଲିସ କାବୁ କରିପାରିଥିଲା ଏନ୍କାଉଣ୍ଟର ଜରିଆରେ। ତେବେ ଘଟଣାସ୍ଥଳରୁ ଫେରାର ହୋଇଥିଲେ ଆଉ 2 କେଶବ କୁଣ୍ଡୁଙ୍କର ସହଯୋଗୀ, ଯେଉଁମାନେ କି କୁରେଶଗୌଡ଼ ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଥିଲେ। ବର୍ତ୍ତମାନ ସୁଦ୍ଧା ଆମେ 5 ଗିରଫ କରିଛୁ ଏବଂ ତା'ର ମୁଖ୍ୟ ଆସାମୀ ଯେ ଗତକାଲି
ଏକ୍ସଚେଞ୍ଜ ଅଫ୍ ଫାୟାର କେସ୍ରେ ଆଘାତପ୍ରାପ୍ତ ହୋଇ ଏମ୍କେସିଜି ମେଡ଼ିକାଲରେ ଟ୍ରିଟମେଣ୍ଟ ଅଛି। ଉପେଇ ଏବଂ ବାପି ଏ ଦୁଇ ଜଣ କାଲି ଏନକାଉଣ୍ଟର ସେଠି ଠେସାକାଳିଆ ସାଙ୍ଗରେ ଥିଲେ ଏବଂ ଘଟଣାରେ ଯେତେବେଳେ ଏନକାଉଣ୍ଟର ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ସେତେବେଳେ ଏମାନେ ସେ ଘଟଣାସ୍ଥଳକୁ ଖସି ପଳାଇବାକୁ ସକ୍ଷମ ହୋଇଥିଲେ ଏବଂ ଆଜି ସେ ଦେଇଖାଳି ସକନିକୃତ ଆରେଷ୍ଟ ହୋଇଛି। ଗୋଟିଏ ଲୁହା ରଡ୍, ଗୋଟିଏ ଲୁହା ଆଙ୍ଗେଲ। ଆଜି ପାଞ୍ଚ ଜଣ ଗିରଫ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଦିଗପଣ୍ଡକୁ ଚାଲାଣ କରାଯାଇଥିବା ବେଳେ ସେମାନଙ୍କଠାରୁ ଗୋଟିଏ ମଟରସାଇକେଲ ଏବଂ ଦୁଇଟି ଲୁହା ରଡ୍, ଯାହାକି ସୁରେଶ ଗୌଡ଼ଙ୍କର ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିଲା, ତାହାକୁ ମଧ୍ୟ ପୋଲିସ ଜବତ କରିଛି। ଗତ 3 ରାତିରେ ଗୋଟିଏ ରାତିରେ ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ହିଞ୍ଜିଳି, ବଦଳା ଏବଂ ଦିଗଭଣି ଥାନାରେ ହୋଇଥିଲା 3 ହତ୍ୟାକାଣ୍ଡ। ଆଉ ବର୍ତ୍ତମାନ ମାତ୍ର 10 ଭିତରେ ପୋଲିସକୁ ମିଳିଛି ସମସ୍ତ ହତ୍ୟାକାଣ୍ଡ ଘଟଣାରେ ସଫଳତା। ଆଉ ସମସ୍ତ ହତ୍ୟାକାଣ୍ଡ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ପ୍ରାୟ ପୋଲିସ ଗିରଫ କରିସାରିଛି। ବାଲେଶ୍ୱରରେ ଡେଙ୍ଗୁ ଜ୍ୱର ଏବେ ଅଣାୟତ ସ୍ଥିତି ଆସିଲାଣି। 2 ଜଣଙ୍କର ମୃତ୍ୟୁ ହୋଇଲାଣି। ପ୍ରାୟ 500 ଅଧିକ ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏସବୁ ସତ୍ତ୍ୱେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଚେତା ପଶୁନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସଚେତନତା କରାଯାଉନି ଏବଂ ବିଶେଷ ଭାବେ ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଜାଗାରେ ଡେଙ୍ଗୁ ବ୍ୟାପିଛି ସେସବୁ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯାଉନି। ଏଥିପାଇଁ ଆଉ କିଛି ପ୍ରତିକାର ଆମେ ଗଭର୍ଣ୍ଣମେଣ୍ଟରୁ ଚାହୁଁଛୁ। ଡିଡିଟି କିମ୍ବା ମଶା କେମିତି ନହିପାରିବେ, କିଛି ଇଏ କାର୍ଯ୍ୟକ୍ରମ ଯେ ସଚେତନ କାର୍ଯ୍ୟକ୍ରମ କିଛି ନାହିଁ, ସେଥିପାଇଁ ଆମେ ଚାହୁଁଛୁ କିଛି ଆମ ସେପଟ ଏରିଆରେ କିଛି ଡେଙ୍ଗୁ ପ୍ରତିରୋଧକ ସଚେତନ କାର୍ଯ୍ୟକ୍ରମ ହେଉ। କେବଳ ସେଇ ଜ୍ୱର ବଟିକା ଦେଲେ ଆଉ କିଛି ନା, ସେଲାଇନ୍ ବି ଗୋଟେ ଦେଲେନି। ସେଲାଇନ୍ କଥା କହିବା ବେଳକୁ କହିଲେ 5 ଲୁଣ ରହୁଛି ସେଥିରେ, କ'ଣ ଅଛି ସେଥିରେ, ଇଞ୍ଜେକ୍ସନ୍ ଗୋଟେ ବି ଦେଲେ ନାହିଁ। ଡିଡିଟି ସ୍ପ୍ରେ କରାଯାଉନି, ମଶାରୀ ବଣ୍ଟନ କରାଯାଉନି, ବା ଯେଉଁ ଗାଁକୁ ଯାଇକି ଯେଉଁ ସଚେତନ ହେବା କଥା ଗାଁ କଲ୍ୟାଣ ସମିତି ଏବଂ ସ୍ୱାସ୍ଥ୍ୟର ବିଭିନ୍ନ ଅଧିକାରୀ ଅଛନ୍ତି, ସେ ମଧ୍ୟ ଯାଉନଥିବା ଅଭିଯୋଗ ଆସୁଛି। ବାରମ୍ବାର ଏସବୁ ହେଉଛି, ପ୍ରାୟ 2-3 ହେବ ଏସବୁ ଘଟଣା ଘଟୁଛି ବାଲେଶ୍ୱର ଜିଲ୍ଲାର। ବିଶେଷ ଭାବେ ଭୋଗରାଇ ବାଲିଆପାଳଠୁ ଆରମ୍ଭ କରି ବାହାନଗା ବ୍ଲକ୍ଠୁ ଆରମ୍ଭ କରି ସୋର, ଖଇରା ଏବଂ ଗୋପାଳପୁର ଅଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିଛି ଏବଂ ଯେଉଁ ବ୍ୟାପକ ଭାବେ ଡେଙ୍ଗୁ ରୋଗୀ ବଢ଼ୁଛି ତାଦ୍ୱାରା ଅନେକ ଲୋକ ଆକ୍ରାନ୍ତ ହୋଇ କଟକ ମଧ୍ୟ ଯାଉଛନ୍ତି। ଯେହେତୁ ବାଲେଶ୍ୱର ମେଡ଼ିକାଲରେ ମଧ୍ୟ ଡେଙ୍ଗୁ ରୋଗୀଙ୍କ ସ୍ୱତନ୍ତ୍ର ୱାର୍ଡ଼ର ଅବ୍ୟବସ୍ଥା ରହିବାକୁ ଯାଉଛି, ମେଡ଼ିସିନ୍ ମିଳୁନାହିଁ ଏବଂ ଯେଉଁଭଳି ଭାବେ ଚିକିତ୍ସା ସୁବିଧା ଦେବା କଥା ତାହା ମିଳୁନାହିଁ, ଏସବୁ ଅଭିଯୋଗ କରୁଛନ୍ତି ରୋଗୀଙ୍କ ସମ୍ପର୍କୀୟ ଏବଂ ଚିକିତ୍ସା ଅଧିକାରୀ ସଫେଇ ଦେଉଛନ୍ତି। ସମସ୍ତ ବନ୍ଦୋବସ୍ତ କରାଯାଇଛି, ରୋଗୀଙ୍କୁ ମାଗଣାରେ ମେଡ଼ିସିନ୍ ଦିଆଯାଉଛି ଏବଂ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ଼ ରହିଛି। ତେବେ ସିଧାସଳଖ ଦେଖିବାକୁ ଗଲେ ଡେଙ୍ଗୁ ରୋଗୀଙ୍କ ପାଇଁ ଯେଉଁ ପରିବେଶ ରହିବା କଥା ତାହା ମଧ୍ୟ ନାହିଁ, ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚିକିତ୍ସା ଦିଆଯାଉଛି। ଏଭଳି ସ୍ଥିତିରେ ଡେଙ୍ଗୁ ରୋଗୀ ସଂଖ୍ୟା କମିବା ମଧ୍ୟରେ ବଢ଼ୁଛି। ହେଉଛି ଗୋଟିଏ ତ ତା ପାଖରେ ଯେଉଁ ମେଲ୍ ଫିମେଲ୍ ଯେଉଁ ଟଏଲେଟ୍ ଅଛି ତାକୁ ତ ହଁ ପାଇଖାନା ଯେଉଁଟା କହୁଛନ୍ତି ତାକୁ ତ ସଫା କରାଯାଉଛି। ଅସ୍ୱାସ୍ଥ୍ୟକର ପରିବେଶର ଧ୍ୟାନ ଆମେ ସବୁବେଳେ ଦେଇ କିଭଳି ଭାବେ ସଚେତନତା କରାଯିବ ତା ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ତେଣୁ କେବେ ଦେଖିବାର କଥା ଡେଙ୍ଗୁ କେବେ ଆୟତ ହେଉଛି, ଯେହେତୁ ଶୀତଦିନ ଆସିଗଲାଣି ତଥାପି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ହ୍ରାସ ପାଉନାହିଁ, ଯାହା ବଡ଼ ଚିନ୍ତାଜନକର କାରଣ। ମଧ୍ୟାହ୍ନ ଭୋଜନ ପାଲଟିଲା ବିଷ, ଆଉ ମଧ୍ୟାହ୍ନ ଭୋଜନରେ ମିଳିଲା ଝିଟିପିଟି, ଯାହାକୁ ଖାଇ 80 ଅଧିକ ଛାତ୍ରଛାତ୍ରୀ ଅସୁସ୍ଥବା ସହ 5 ଗୁରୁତର ହୋଇପଡ଼ିଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳୁଛି ଧାମନଗର ବ୍ଲକ ଇନ୍ଦ୍ରଗୋବିନ୍ଦ ନୋଡାଲ UP ସ୍କୁଲରେ। ଆଜି ମଧ୍ୟାହ୍ନ ଭୋଜନରେ ଏମାନଙ୍କ ପାଇଁ ରୋଷେଇ କରାଯାଇଥିଲା ଏବଂ ଏହି ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବାରୁ 80 ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେମାନଙ୍କୁ ଧାମନଗର ଗୋଷ୍ଠୀ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଦୁଇଟା ସ୍କୁଲ ଚାର୍ଜର ଅଛି, କୁସୁମ ଆଉ ଇନ୍ଦ୍ରଗୋବିନ୍ଦ। ମୁଁ ଆଜି ସେଇ ଠିକ 12:35 ବେଳେ ହେଉଛି ଯାଇଥିଲି କୁସୁମ ସ୍କୁଲକୁ ସେ ଯେଉଁ ଚାର୍ଜ ଦେବା ପାଇଁ, ତାପରେ ମୋତେ ଫୋନ୍ ଗଲା ଯେ ସାର୍ ଟିକେ ଆସନ୍ତୁ। ମୁଁ ଆସିଲା ପରେ କହିଲେ ରମ ସେ ଯେଉଁ ଡାଲି ବାଡ଼ି ଯେଉଁ ରଖିଥିଲେ 4 ବାଲ୍ତି, ସେ ଯେଉଁ ଗୋଟେ ବାଲ୍ତି ରହୁଛି ଗୋଟେ ଝିଟିପିଟି ପଡ଼ିଯାଇଛି। ମୁଁ ତୁରନ୍ତ ହେଉଛି ଖାଦ୍ୟ ବନ୍ଦ କରିଦିଅ, ମୁଁ ଯାଇକି ସାଥେ ପହଞ୍ଚି ଯାଇକି ପହଞ୍ଚି ସାଥେ ମୁଁ କହିଲି ଯେଉଁ ପିଲା ଖାଇସାରିଛନ୍ତି ତାଙ୍କୁ ଆମେ ମେଡ଼ିକାଲ ନେଇଯିବା, ସମସ୍ତଙ୍କୁ ଡାକିଦିଅ। ସବୁ ଛୁଆ ସେଠି ଥିଲା, ସବୁ ଡାକିଦେଇକି ମୁଁ ଆଗେ ଟେଷ୍ଟ କରିଦେବା, କାଳେ କେଉଁଠି କ'ଣ ଯଦି ଅସୁବିଧା ହେବ ତାକୁ ସବୁ ନେଇଗଲୁ ସବୁ ପିଲାଙ୍କୁ ମେଡ଼ିକାଲ କହ। କିଛି ପିଲା ମଧ୍ୟାହ୍ନ ଭୋଜନ ଖାଇଲା ପରେ କିଛି ବାନ୍ତି ହୋଇଥିଲା, କିଛି ପିଲା ପେଟ କାମୁଡ଼ୁଛି, ହେଡ଼୍ ରିଲିଙ୍ଗ ହେଉଥିଲେ, କମ୍ପ୍ଲେନ୍ କରିଥିଲେ। ସମସ୍ତେ ଧାମନଗର CSEରେ ଆଡ଼ମିଟ୍ ହୋଇଛନ୍ତି। ତାଙ୍କ ଭିତରୁ 3 ପିଲାଙ୍କୁ ଟିକିଏ ବାନ୍ତି ଯେଉଁମାନଙ୍କର ହେଉଥିଲା, ବ୍ରିଦିଂ ପ୍ରୋବ୍ଲେମ୍ ହେଉଥିଲା, ତାଙ୍କୁ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼୍କ୍ୱାର୍ଟର୍ ହସ୍ପିଟାଲ ଦେଖୁଛୁ। ଆମେ ସେଇଟା ଡେଫିନେଟ୍ଲି ଇନକ୍ୱାରି କରିବୁ ଏବଂ ଇନକ୍ୱାରି ଅନୁଯାୟୀ ଯଦି କାହାର ଦୋଷ ଥାଏ ଡେଫିନେଟ୍ଲି ଆମେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମଧ୍ୟାହ୍ନ ଭୋଜନରେ ବାରମ୍ବାର ଦେଖିବାକୁ ମିଳୁଛି ବିଷାକ୍ତ, ତେବେ ଯଦି ଏଥିପ୍ରତି ଜିଲ୍ଲା ପ୍ରଶାସନ ଶିକ୍ଷା ବିଭାଗ ଉଚିତ ପଦକ୍ଷେପ ନିଅନ୍ତେ ଏବଂ
ବ୍ୟଥା ଯଦି ସୁଧୁରି ଯାଆନ୍ତେ ତା ମାନେ ବୋଧ ହୁଏ କୋମଳତୀ ଶିଶୁଙ୍କର ଭାଗ୍ୟରେ କିଛି ବିଡ଼ମ୍ବନା ଘଟନ୍ତା ନାହିଁ, ଆଉ ଏଭଳି ଏକ ଅଘଟଣରୁ ବୋଧ ହୁଏ ଶିକ୍ଷା ବିଭାଗ ବର୍ତ୍ତି ଯାଆନ୍ତା, ଆଉ ଯଦି ବ୍ୟଥା ହଉ ଏଥିପ୍ରତି ସମସ୍ତେ ଦାୟିତ୍ୱବାନ ହୁଅନ୍ତେ ବୋଧ ହୁଏ ଏଭଳି ଘଟଣାର କେବେ ପୁନରାବୃତ୍ତି ହୁଅନ୍ତା ନାହିଁ। ଦିନକୁ ଦିନ ହୁ ହୁ ହୋଇ ବଢ଼ୁଛି ପିଆଜ ଦର। ଦୁଇ ସପ୍ତାହ ତଳେ ପିଆଜ ଦର 25 ଟଙ୍କା ଥିଲାବେଳେ ଏବେ ଆସି ପହଞ୍ଚିଛି 35-36 ଟଙ୍କା। ଛତ୍ର ବଜାରରେ ବ୍ୟବସାୟୀଙ୍କର କହିବା କଥା ହେଉଛି, ନାସିକରୁ ଏବେ ଯେତିକି ପିଆଜ ଆସୁଥିଲା ତାହା ଆସୁନାହିଁ। ଅନ୍ୟପକ୍ଷରେ ପିଆଜ ଯାହା ଆସୁଛି ସେଗୁଡ଼ିକର କ୍ୱାଲିଟି ମଧ୍ୟ ଭଲ ନାହିଁ। ବାଙ୍ଗାଲୋରରୁ ପିଆଜ ମଧ୍ୟ ପୂରାପୂରି ବନ୍ଦ ହୋଇଯାଇଛି, ତେଣୁ ଗାଡ଼ିଗୁଡ଼ିକ ଯେଉଁ ସଂଖ୍ୟାରେ ଆସୁଥିଲା ନ ଆସିଥିବାରୁ ପିଆଜ ଦର ବୃଦ୍ଧି ପାଉଛି। ଏଭଳି ଅବସ୍ଥା ଲାଗି ରହିବ ଆଉ କିଛି ଦିନ ନିଶ୍ଚିତ ଭାବରେ। ନାସିକରୁ ଅଧିକ ପିଆଜ ଆସିଲେ ପିଆଜ ଦର ଉପରେ ଯାହା କିଛି କହିହେବ। ପିଆଜ ଆଜ୍ଞା ବହୁତ ସର୍ଟ ଆସୁଛି, ପିଆଜ ଗୋଟେ ଗାଡ଼ି ଦୁଇ ଗାଡ଼ି ମାଲ ଆସୁଛି, 30-31 ରେଟ୍ ହେଉଛି। ଆମେ 35 ବିକୁଛୁ କିଲୋ, ଧଡ଼ା 100 ମଠ ପରିବା ପାଇଁ, କିନ୍ତୁ ଦେଖୁଛି ସବୁ ତ ଅଧିକା ରେଟ୍, ତଥାପି କିଲେ 500 ଲେଖା ସବୁଥିରୁ ନେଇକରି ଗଲି ଆଉ। କାର୍ତ୍ତିକ ମାସ ଯୋଗୁଁରୁ ବୋଧେ ରେଟ୍ ହେଇଛି, ଆଉ ବର୍ଷା ଯୋଗୁଁରୁ ଉତ୍ପନ୍ନ ହେଇପାରୁନି, ଚାଷୀ ରୋଜଗାର କରିପାରୁନି, ତେଣୁ ରେଟ୍ କରିଦେଉଛି ଆଉ। କ'ଣ ଗାଡ଼ି ଫାଡ଼ି ଆସିଲାନି, ତାପରେ କାର୍ତ୍ତିକ ମାସ ହେଲା ବୋଧେ ମୋତେ ପରିବା ସରି ସରି ଆସିଲାଣି ଆଉ, ଅଳ୍ପ ଅଳ୍ପ ନେଉଛୁ, ଯାହା ନେବା କଥା କମ୍ ନେଉଛୁ। ଫୁଲକୋବି ଆଜ୍ଞା ଆଜ୍ଞା ଅମାପ ରେଟ୍ ଆଜ୍ଞା, ବର୍ଷାରେ ଧୋଇଗଲା ସବୁ, ଯାହା ଯେମିତି ଅବିକା 500-600 ଏମିତି ପ୍ୟାକେଟ୍ ହେଉଛି। ପ୍ରବଳ ଆମଦାନୀ ଥିଲା କି ସବୁ ଯାକ ବର୍ଷାରେ ଧୋଇଗଲା, ଯାହା ବି ଡବଲ ରେଟ୍ ଆଜ୍ଞା ହେଉଛି। ପକେଟ୍ ଭଲ କୋବି ଆଜ୍ଞା 500 ପକେଟ୍ ପଡ଼ୁଛି। କିଏ କା ଜାଗାରେ କେତେ ବିକୁଛନ୍ତି ତାକୁ ଧରି ହେଉନି, ସେମାନେ ସୁବିଧା ଦେଖିକି କାଷ୍ଟମର ଦେଖିକି କାହାରୁ 34 ନେଉଛନ୍ତି, କାହାରୁ 33 ନେଉଛନ୍ତି, କାହାରୁ 35 ନେଉଛନ୍ତି, କିନ୍ତୁ ବର୍ତ୍ତମାନ ନୂଆ ପିଆଜ ନ ଆସିଲା ପର୍ଯ୍ୟନ୍ତ ରେଟ୍ କହିହେବନି। ଅନ୍ୟପକ୍ଷରେ କାର୍ତ୍ତିକ ମାସ ଆରମ୍ଭ ହେବା କ୍ଷଣି ପରିବାର ଦର ଆକାଶ ଛୁଆଁ ହୋଇଛି। ବିଶେଷ କରି ବାଇଗଣ ଏବେ 50 ଟଙ୍କା, ପୋଟଳ 50 ଟଙ୍କା, ଝୁଡ଼ୁଙ୍ଗ 40 ଟଙ୍କା ଏବଂ ବୋଇତି କଖାରୁ ଏବଂ ଶାଗ ଭଳି ପରିବା ଅତି ଦରରେ ମିଳୁଛି। ସାଧାରଣ ଲୋକ ଯିଏ କିଲେ ପରିବା ନେଉଥିଲା ସିଏ ଏବେ 250 ଏବଂ 500 ଗ୍ରାମର ପରିବା ନେଉଛି ଘରକୁ। ପରିବା ଅଭାବ କାରଣରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଯେଉଁ ପରିମାଣର ପରିବା ସେମାନେ ନେଉଥିଲେ ଏବଂ ଖାଦ୍ୟ ଆଗରେ ବ୍ୟବହାର କରୁଥିଲେ ତାହା ସେମାନେ କରିପାରୁନାହାନ୍ତି। ଖାଉଟି ମଧ୍ୟ ସମାନ କଥା କହିଛନ୍ତି, କେବଳ ପିଆଜ ପରିବା ସବୁ ଜିନିଷର ଦରଦାମ ବୃଦ୍ଧି ଘଟିବା ଫଳରେ ସେମାନେ କେବଳ ହନ୍ତସନ୍ତ ହେଉଛନ୍ତି ଏବଂ ଏଭଳି ଅବସ୍ଥା ଆହୁରି କେତେ ଦିନ ଲାଗି ରହିବ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ବ୍ୟବସାୟୀମାନେ କହିଛନ୍ତି ପିଆଜ ବଢ଼ିଲେ ଆମଦାନୀ ନିଶ୍ଚିତ ଭାବରେ ଦାମ କମିବ ଏବଂ କାର୍ତ୍ତିକ ମାସ ପୁରାଟା ପରିବା ଦର ଏହିଭଳି ରହିବ। ବର୍ଷା ହେବା କାରଣରୁ ମଧ୍ୟ ଫସଲ ନଷ୍ଟ ହୋଇଛି, ଫଳରେ ମଧ୍ୟ ଏହାର ପ୍ରଭାବ ପରିବା ଉପରେ ପଡ଼ିଛି। ପ୍ରତିଦିନ ଏଠାରୁ 200-250 ବସ୍ ଯାତାୟାତ କରୁଥିବା ବେଳେ ଲକ୍ଷ ଲକ୍ଷ ଯାତ୍ରୀମାନେ ଚଳପ୍ରଚଳ କରନ୍ତି, କିନ୍ତୁ ପ୍ରଶାସନ ଅବହେଳାରୁ ବସ୍ଷ୍ଟାଣ୍ଡର ଅବସ୍ଥା ଏଭଳି। ପୁରୀର ଏକମାତ୍ର ପୁରାତନ ବସ୍ଷ୍ଟାଣ୍ଡ ଗୁଣ୍ଡିଚା ମନ୍ଦିର ନିକଟରେ ରହିଛି। ଦେଖନ୍ତୁ ବସ୍ଷ୍ଟାଣ୍ଡର ଦୃଶ୍ୟକୁ, ଯୁଆଡ଼େ ଚାହିଁବ ପାଣି ଓ ପାଣି। ବର୍ଷା କେବେ ହୋଇଥିଲା ଆଉ ଏଯାବତ୍ ଜମି ରହିଛି ପାଣି। ଖାଲି ବସ୍ଷ୍ଟାଣ୍ଡ ନୁହେଁ, ଷ୍ଟାଣ୍ଡକୁ ଘେରି ରହିଥିବା ପାଚେରୀ କଡ଼ରେ ମଧ୍ୟ ପାଣି ଜମି ପୁତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ସହରବାସୀ ହୁଅନ୍ତୁ ଅବା ପର୍ଯ୍ୟଟକ, ସମସ୍ତେ କାଦୁଆ ଓ ପାଣିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ଷ୍ଟାଣ୍ଡ ସବୁ ଯେଉଁ ସବୁ ଅପର୍ ଲୋୟର ସବୁ ଅଛି, ତାକୁ ସବୁ ପ୍ଲେନ୍ କରିବାକୁ ସିମେଣ୍ଟରେ ସବୁ ଏଇସବୁ କଲେ ସବୁ ଭଲ ହେଇପାରିବ। ସବୁ ଗୋଡ଼ ଫୋଡ଼ କାଦୁଅ ହେଉଛି, ଛିଟକା ମାରୁଛି, ଏସବୁ ରୋଗ ଯେଉଁ କାଦୁଅ ମଇଳା ପାଣି ହେଲେ ସବୁ ରୋଗ ହେବ। ତା ଅପେକ୍ଷା ଏସବୁ କିଛି ବ୍ୟବସ୍ଥା କଲେ ଆମେ ମଧ୍ୟ ଉପକୃତ ହେଇପାରିବୁ। ଚାରିଆଡ଼େ ପାଣି ହେରିକା ପାଣି, ଲୋକ ଯିବା ଆସିବା ପାଇଁ ବି ଅସୁବିଧା ଭୋଗ କରୁଛନ୍ତି। ଜଗନ୍ନାଥଙ୍କ ନାଁ କହିଲେ ଓଡ଼ିଶାଟା ବୁଝାଉଛି, କିନ୍ତୁ ଏହି ପ୍ରକାର ପରିସ୍ଥିତି ନେଇକି ଯେଉଁ ଦେଖାଉଛନ୍ତି ନାସିକ, ସେମାନେ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ଲୋକ ବହୁତ ହଇରାଣ ହେଉଛନ୍ତି ବସ୍ଷ୍ଟାଣ୍ଡ ପାଇଁ। ପୁରୀ ବସ୍ଷ୍ଟାଣ୍ଡର ପୁନରୁଦ୍ଧାର ପାଇଁ ଏଯାବତ୍ 45 ଲକ୍ଷ ଟଙ୍କା ବସ୍ଷ୍ଟାଣ୍ଡର ନୂତନ ପାଚେରୀ ଶେଷ ହୋଇଥିବା ବେଳେ 2,70,31,000 ବ୍ୟୟରେ ଚଟଡ଼ା କଂକ୍ରିଟ ମାର୍କେଟ କମ୍ପ୍ଲେକ୍ସ ଓ ଯାତ୍ରୀ ବିଶ୍ୱାଙ୍ଗର ପାଇଁ ଯୋଜନା ରହିଛି। ପୌରସଂସ୍ଥା ପକ୍ଷରୁ ବସ୍ଷ୍ଟାଣ୍ଡ ମରାମତି ପାଇଁ ସାନି ଟେଣ୍ଡର କରାଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ସାମାନ୍ୟ ବର୍ଷାରେ ବସ୍ଷ୍ଟାଣ୍ଡର ଅବସ୍ଥା ଯାହା ହେଉଛି ଆପଣ ଦେଖୁଛନ୍ତି, ଏ ବାବଦରେ ପ୍ରତିକ୍ରିୟା ଆମେ ସରକାରଙ୍କୁ ମଧ୍ୟ ଜଣାଇ ଦେଇଛୁ ଏବଂ ଗୋଟେ ଦିନ ଆମେ ଅଡ଼ି ବସିଲୁ ଯେ ଆମେ ବସ୍ଷ୍ଟାଣ୍ଡ ଯେହେତୁ କାମ ନେଉଛି ଆଉ ବାହାରେ ଆମେ ଅନ୍ତଃସନ୍ତ ନ ହୋଇକି ପୁଣି ବସ୍ଷ୍ଟାଣ୍ଡକୁ ବ୍ୟାକ୍ କରି ମଧ୍ୟ ଆମେ ଜଣାଇ ଦେଉଛୁ ଆମେ ଆମର ପ୍ରତିକ୍ରିୟା। ତେବେ ଯାହା ସରକାରଙ୍କର ପ୍ରତିଶ୍ରୁତି ରହିଛି ବର୍ଷା ଦିନ ପରେ ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ। ମଝିରେ ରଥଯାତ୍ରା ସମୟରେ କରାହେଇଥିଲା, ସେ ଡିଲେ କଲା, କଣ୍ଟ୍ରାକ୍ଟର ତାକୁ କ୍ୟାନସଲ୍ କରାହେଲା, ପୁଣି ଥରେ କ'ଣ ସିଙ୍ଗଲ GST ଯୋଗୁଁ ମଝିରେ ଟେଣ୍ଡର ହେଇପାରିଲା ନାହିଁ, ଏବେ କ'ଣ ପୁଣି ଟେଣ୍ଡର କରିବା ପାଇଁ ସେ ଯୋଜନା କରିଛନ୍ତି। ନିଶ୍ଚୟ ସେ କାମ ଏବେ ମ୍ୟୁନିସିପାଲିଟିକୁ ବି ଆମେ ଡାଇରେକ୍ସନ୍ ଦେଇଛୁ, ସେ ସାଙ୍ଗେ ସାଙ୍ଗେ ସେ କାମ କରେଇବେ। ଯଦି ବସ୍ଷ୍ଟାଣ୍ଡର ଏଭଳି ଅବସ୍ଥାର ସୁଧାର ନ ଆସେ ତେବେ
ଯାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ହଇରାଣ ହରକତ ହେବେ। ତେବେ ଏହା ଉପରେ ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପ ଜାଳି ବାଣ ଫୁଟାଇ ସମସ୍ତେ ଦୀପାବଳିରେ ଖୁସି ମନାଇଥାନ୍ତି। ଦୀପାବଳିରେ ମାଟି ଦୀପ ରହିଛି ଅନେକ ମହତ୍ତ୍ୱ। ମାଟି ଦୀପ ପାରମ୍ପରିକ ଶୈଳୀରେ କୁମ୍ଭାରମାନେ ତିଆରି କରିଥାନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ମାଟିର ଏହି କାରିଗର ଏବେ ବି ଅବହେଳିତ ହୋଇ ରହିଛନ୍ତି। ଦୁଇଟି ଗାଁର କୁମ୍ଭାରମାନେ ମାଟି ଦୀପ ତିଆରିରେ ଲାଗି ପଡ଼ିଛନ୍ତି। ଦୀପାବଳି ପାଇଁ ଛୋଟ ଦୀପଠାରୁ ଆରମ୍ଭ କରି ବଡ଼ ଦୀପ ତିଆରି କରୁଛନ୍ତି କାରିଗର। ମାଟିରେ ଦୀପ ତିଆରି କରିବା ପରେ ଏହାକୁ ରଙ୍ଗ ଦିଆଯାଇ ଭାଟିରେ ପଡ଼ି ପ୍ରସ୍ତୁତ ହୋଇଥାଏ ମାଟି ଦୀପ। ଏହାପରେ କାରିଗରମାନେ ନିକଟସ୍ଥ ବଜାରରେ ଏହି ମାଟି ଦୀପକୁ ବିକ୍ରି କରିଥାନ୍ତି। ଯେତିକି ଆମର ପରିଶ୍ରମ ଚାଲିଛି ବର୍ତ୍ତମାନ ହାଜିରେ ଦିଲେ ତାର ଅଧାଟ ବି ଆମେ ପାଉନା। ଆମର ଏମିତି ଯେଉଁ ସରକାର ସେ ରେଟ୍ କରିଦେଲା ଅନୁସାରେ ଆମକୁ ଆଜ୍ଞା ସେ ଲାଭଟା ମିଳିପାରେ। ସେଇଠି ଆମେ ମାଠିଆ କି କଳସ କି ଦୀପାବଳି କି ସବୁ ତିଆରିଛୁ, ରଙ୍ଗ ଫଙ୍ଗ ଦେଇକି ଆଜ୍ଞା ପଡ଼ୁଛୁ। ମାଟି କାଠିବା ପାଇଁ ଆଜ୍ଞା ବହୁତ ବଡ଼ ଜମି ମାଟି ଆଣିଥିଲୁ, ଏମିତି କହିବା କରି ଆଗରେ ତ ମାଟି ଶୁଣିଥିଲା ସେଗୁଡ଼ା ବହୁତ ମାନେ ଜମି ତିଆରି ଦେଲେ ଯାହା ଜାଗା ଥିଲା। ହେଲେ ଏବେ ପ୍ଲାଷ୍ଟିକ୍ ଷ୍ଟିଲ୍ ଆଦି ସାମଗ୍ରୀ ଯୋଗୁଁ ମାଟି ତିଆରି ଜିନିଷର ଚାହିଦା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। କୁମ୍ଭାରମାନଙ୍କୁ ସେମାନଙ୍କର ଜିନିଷର ଉଚିତ ମୂଲ୍ୟ ମିଳିପାରୁନାହିଁ। ଆଗକୁ ସରକାରୀ ପ୍ରୋତ୍ସାହନ ନ ମିଳିଲେ ଲୋକମାନେ କୌଳିକ ବୃତ୍ତି ଛାଡ଼ିବେ ବୋଲି କହିଛନ୍ତି। ସେମାନେ ମଧ୍ୟ ମାଟି କୁଣ୍ଡ ବଦଳରେ ସବୁ ସିମେଣ୍ଟ କୁଣ୍ଡ ବ୍ୟବହାର କରୁଛନ୍ତି, ଯାହାଫଳରେ ସେମାନେ କୌଳିକ ବୃତ୍ତିରୁ ଯାହା ବି ତିଆରି କରୁଛନ୍ତି ବଜାରରେ ସେସବୁ ବିକ୍ରି ହୋଇପାରୁନାହିଁ। ସେଥିପ୍ରତି ସରକାର ଟିକେ ତାଙ୍କ କୁମ୍ଭାର ସମ୍ପ୍ରଦାୟ ପ୍ରତି ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା ବୋଲି ମୁଁ ମୋର ସରପଞ୍ଚ ସାର୍ କହୁଛି। ଏଇ ଯେଉଁ ବିଷୟରେ ଦୃଷ୍ଟିଗୋଚରକୁ ଆଣିଲେ ଆମେ ଏଠାର ଆମର ଯେଉଁ ୱେଲ୍ଏମ୍ ଷ୍ଟାଫ୍ ଅଛନ୍ତି ତାଙ୍କ ଦ୍ୱାରା ଆମେ ଏଟାକୁ ଟିକେ ଇନକ୍ୱାରି କରିବୁ। ଇନକ୍ୱାରି କେମିତି କରିକି କେମିତି ଏସ୍ଏଚ୍ଜି ଦ୍ୱାରା ତାଙ୍କୁ ଭଲ ଭାବରେ ଲାଇଭଲିହୁଡ଼ ଦିଆହେବ, ଟ୍ୟାଗ୍ କରାହେବ, କେମିତି ପ୍ରକାର ସରକାରୀ ସାହାଯ୍ୟ ଯାହା ଅଛି ଆମର ମିଶନ ଶକ୍ତି ଅଣ୍ଡରରେ ସେ ଅନୁସାରେ ଆମେ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ। ଚିରକାଳରୁ ଦୀପ ତିଆରି କରି ଅନ୍ଧକାର ଦୂର କରୁଥିବା କାରିଗର ନିଜ ଜୀବନର ଅନ୍ଧାର କେବେ ଦୂର ହେବ ତାକୁ ହିଁ ଅନାଇ ରହିଛି।